ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଞ୍ଚ ମାସର ଭତ୍ତା ହଡ଼ପ ଅଭିଯୋଗ କଲେ ତାଲିକାରୁ ବାଦ ଦେବାକୁ ଚେତାବନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକରେ ଭତ୍ତା ପ୍ରହଳିକା ଅଭିଯୋଗ ଆଣିଛନ୍ତି ଜଣେ ଭିନ୍ନକ୍ଷମ ଭତ୍ତା ହିତାଧିକାରୀ। 2018 ମସିହାରେ ଦଲାଲକୁ ଏଡ଼ାଇ ସିଧାସଳଖ ଭତ୍ତା ଆବେଦନ କରିବା ପାଇଁ ପାଟୁଳି ପଞ୍ଚାୟତ ମୁବାରକପୁର ଗ୍ରାମର ଭିନ୍ନକ୍ଷମ ଦେବାଶିଷ ସାହୁଙ୍କୁ ବହୁବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍କାଳୀନ ବିଡ଼ିଓ ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆବେଦନକୁ 4 ବର୍ଷ ବିଚି ଯାଇଥିଲା ହେଲେ ଭତ୍ତା ମିଳିନଥିଲା। ଏବେ ଭତ୍ତା ପାଇଁ ଦରଖାସ୍ତ ଅନଲାଇନ୍ରେ କରାଯାଉଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ମାସରେ ଦେବାଶିଷ ଅନଲାଇନ୍ରେ ଭତ୍ତା ଆବେଦନ କରିବା ସମୟରେ ସେ ପୂର୍ବରୁ ଜଣେ ଭତ୍ତା ହିତାଧିକାରୀ ବୋଲି ଜଣାପଡ଼ିଥିଲେ। ବ୍ଲକ ସାମାଜିକ ସୁରକ୍ଷା ବିଭାଗରେ ଖୋଳତାଡ଼ କରିଥିଲେ ଦେବାଶିଷ। ଭତ୍ତା ଖାତା ହଜିଯାଇଛି ବୋଲି ଥାନାରେ ଅଭିଯୋଗ ସହ ସତ୍ୟପାଠ ଦାଖଲ କଲେ ଭତ୍ତା ପାସ୍ ବହି ମିଳିବ ବୋଲି ତାଙ୍କୁ କୁହାଯାଇଥିଲା। ମାତ୍ର ଏଭଳି ମିଥ୍ୟା ଅଭିଯୋଗ କରିବେ ନାହିଁ ବୋଲି ଦେବାଶିଷ ମନା କରିଦେଇଥିଲେ। ଭତ୍ତା ମଞ୍ଜୁର ହୋଇଥିବାରୁ ଭତ୍ତା କୁଆଡ଼େ ଯାଉଛି ବୋଲି ଉତ୍ତର ଲୋଡ଼ିଥିଲେ ଦେବାଶିଷ। ଘଟଣା ବିପରୀତ ଆଡ଼କୁ ଯାଉଛି ଅନୁଭବ କରି ବିନା ତାରିଖରେ ସ୍ୱାକ୍ଷର ସହ ଗତ ସେପ୍ଟେମ୍ବର ମାସରେ ଭତ୍ତା ପାସ୍ ବହି ସହ ଜୁନ୍ ଜୁଲାଇ ଅଗଷ୍ଟ ଆଦି 3 ମାସର ଭତ୍ତା ନଗଦ 1,500 ଟଙ୍କା ପ୍ରଦାନ କରିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ମାତ୍ର ପାସ୍ ବହିରେ ଜୁନ୍ ମାସଠାରୁ ଅକ୍ଟୋବର ମୋଟ 5 ମାସର ଭତ୍ତା ଦିଆଯାଇଥିବା ଦରଜ କରାଯାଇଥିଲା। ପୁନଶ୍ଚ ଗତ 21 ତାରିଖରେ 1,500 ଟଙ୍କା ଭତ୍ତା ଦେଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଜମାଖାତାରେ ନଭେମ୍ବର ମାସରେ କେବଳ ଦରଜ କରିଥିଲେ। ପ୍ରଦାନ ଅର୍ଥର ପରିମାଣ ଓ ଜମାଖାତାରେ ଦରଜ ଅର୍ଥର ପରିମାଣ ତାଳମେଳ ରହୁନଥିବାରୁ ଦେବାଶିଷ ବ୍ଲକ ସାମାଜିକ ସୁରକ୍ଷା ବିଭାଗରେ ପୁଣି ପଚାରିଥିଲେ। ସାମାଜିକ ସୁରକ୍ଷା ବିଭାଗ ସତ ଉଗାଳି ପକାଇଥିଲା। ବାସ୍ତବରେ ଦେବାଶିଷଙ୍କ ଭତ୍ତା ମଞ୍ଜୁର 2018 ଡିସେମ୍ବର 19 ତାରିଖରୁ ହୋଇଥିବା ଜଣାପଡ଼ିଥିବା ବେଳେ ଯାହା ପ୍ରଦାନ କରାଯାଇଛି ସେତିକିରେ ସନ୍ତୁଷ୍ଟ ହୁଅ, ଅଧିକା ଦାବି କଲେ ଭତ୍ତା ସମ୍ପୂର୍ଣ୍ଣ କାଟି ଦିଆଯିବ ବୋଲି ଦେବାଶିଷଙ୍କୁ ଧମକ ଦିଆଯାଇଛି ବୋଲି ସେ ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଦେବାଶିଷଙ୍କ ଭତ୍ତା ଫାଇଲ୍ କୁଆଡ଼େ ହଜିଯାଇଛି ବୋଲି ମଧ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଫାଇଲ୍ ପଞ୍ଚାୟତଠାରୁ ମଗାଯାଇ ତନଖି କରାଯାଉଛି ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ମତ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍। ଆଜି ଆମେ ଥିଲୁ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଟୁଳି ପଞ୍ଚାୟତରେ। ପାଟୁଳି ପଞ୍ଚାୟତର ଯେଉଁ ମୁବାରକପୁର ଅଛି, ମୁବାରକପୁର ଗ୍ରାମରେ ଦେବାଶିଷ ସାହୁଙ୍କ ନାମରେ ଏକ ଭତ୍ତା ହଡ଼ପ ଅଭିଯୋଗ ଆସିଛି। ତାଙ୍କ ଭତ୍ତାକୁ କିଏ ଖାଉଛି 3 ବର୍ଷ ହେଲା ଆମ ପାଖରେ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କ ଭତ୍ତା 3 ବର୍ଷ ହେଲା ସାଙ୍କ୍ସନ୍ ହେଇଛି, ଆପଣଙ୍କୁ 6 ମାସରେ ଦିଆହେଇଛି, 6 ମାସରେ ଦିଆହେଇଛି ଏବଂ ଭତ୍ତା ଦୀର୍ଘ 2018 ମସିହାରୁ ମୁଁ ଆପ୍ଲାଏ କରିଥିଲି, ଯେବେ ମୁଁ ଅନଲାଇନ୍ ସାର୍ଟିଫିକେଟ୍ ପାଇଲି ଏବଂ ତତ୍ସଙ୍ଗେ ଯାଇକି ଅନଲାଇନ୍ରେ ଆପ୍ଲାଏ କରିବା ପରେ ମୁଁ ଜାଣିବାକୁ ପାଇଲି ଯେ 6 ମାସ ବର୍ଷ ଭିତରେ କାହିଁକି ଆସୁନାହିଁ, ଏମିତି ବିଗତ ବିତି ଚାଲିଲା ନା ଅନଲାଇନ୍ ହେଇନି ଏମିତି ମୋତେ କହିଚାଲିଲେ। ହେଇସାରିଲା ପରେ ଆମର ନୂତନ ସରପଞ୍ଚ ଆସିସାରିଲା ପରେ ପାଟୁଳି ପଞ୍ଚାୟତରେ ମୁଁ ତାଙ୍କୁ ଯାଇ ଭେଟିଲି, ସରପଞ୍ଚ ନା ନୀଳାମ୍ବର ରାଉତ, ସେ କହିଲେ ହଁ। କ'ଣ କହିଲେ? କହିଲେ ହଁ ହେଇଯିବ, ଭତ୍ତା ହେଇଯିବ। ସେ ଯାଇ ସୋସିଆଲ ସେକ୍ରେଟାରୀ ଭେଟିଲେ, କହିଲେ ଆମର ଏମିତି ଗୋଟେ ଡିସାବିଲିଟି ସାର୍ଟିଫିକେଟ୍ ଅଛି, ତାକୁ ଟିକେ ଇଏ କରାଇଦେବେ, ସେ ଭତ୍ତା ପାଇପାରୁନି, ଅନଲାଇନ୍ କରିକରି ଦ୍ୱାରସ୍ତ ହେଲାଣି ଅନେକ ଥର। ସେ କହିଲେ ତାଙ୍କ ସହିତ ମୁଲାକାତ ମୋର ହେଲା, ହେଇସାରିଲା ପରେ ସେମାନେ କହିଲେ ହଁ ହେଇଯିବ, ଅନଲାଇନ୍ କଲେ। ଯେତେବେଳେ ଅନଲାଇନ୍ କରିବେ 2022 ମସିହାରେ ମୁଁ ପୁଣି ଅନଲାଇନ୍ କଲି, ଠିକ୍ ଅନଲାଇନ୍ କରିବା ପରେ ମୁଁ ତ ଜାଣିବାକୁ ପାଇଲି ଯେ ଆମର ଭେଲ୍ଡବୁଲ୍ ପ୍ରକାଶ ମହାପାତ୍ର ନା ସମ ପ୍ରକାଶ ନାୟକ ପ୍ରକାଶ ନାୟକ କହିଲେ ତୁମର ଭତ୍ତା ହେଇଯାଇଛି, 5-6 ମାସ ହେଲା ସେ ଭତ୍ତା କିଏ ନେଇଯାଉଛନ୍ତି, ମାନେ ମୋର ଭତ୍ତା କିଏ ନେଇଗଲା, ଏବଂ ମୋତେ ସେ ମୁଁ ତାଙ୍କ ପାଖକୁ ଯାଇ ପହଞ୍ଚିଲି। ପହଞ୍ଚି ସାରିଲା ପରେ ମୁଁ ଆମର ନୂତନ ସରପଞ୍ଚ ଅନିତା ରାଉତଙ୍କୁ ଜଣାଇଲି, ଜଣାଇ ସାରିଲା ପରେ ସେ ହେଲା ପରେ ଖାତା ଫାତା କିଛି ଦେଲେ ନାହିଁ, କହିଲେ ଠିକ୍ ଅଛି ମୁଁ ଗୋଟେ ଖାତା ତୁମକୁ ଦେଇଦେମି ନେକ୍ସଟ ମାସରେ ଦେଇଦେମି, ଏବଂ ଆସିଲେ 15 ଦିନ ଏ ଅବସରରେ ମାସେ ଗଡ଼ିଗଲା। ତାପରେ ଗୋଟେ ଭତ୍ତା ବହି ଦେଲେ, ତା'ର ରେଜିଷ୍ଟ୍ରେସନ୍ ନମ୍ବର କି ଇସ୍ୟୁ ଡେଟ୍ ମୋ ପାଖରେ ନାହିଁ କି ବିଡ଼ିଓଙ୍କର ସିଗ୍ନେଚର୍ ନାହିଁ। ଏ ଅବସରରେ ମୁଁ ଜାଣିବାକୁ ପାଇଲି ଯେ ଖୋଳତାଡ଼ କରି ମୋର 2018 ମସିହାରେ 18-12ରେ ଭତ୍ତା ସେକ୍ସନ୍ ହେଇଛି ବୋଲି, ତେଣୁ ମୁଁ ପଇସା ଗଣ୍ଡାକ ମୁଁ ପାଇବା ପାଇଁ ମୁଁ ନିବେଦନ କରୁଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭେଟିଥିଲୁ? ହଁ ଭେଟିଥିଲୁ। କ'ଣ ପ୍ରତିଶ୍ରୁତି ଦେଲେ? କହିଲେ ଅପେକ୍ଷା କରନ୍ତୁ, କ'ଣ ଏହାର ସତ୍ୟାସତ୍ୟ ଅଛି ମୁଁ ବୁଝିକି ସମାଧାନ କରିବୁ। ଆଜି କେତେ ଦିନ ହେଲା ଭେଟିଥିଲୁ? ଆଜି ଭେଟିଥିଲୁ ଦୀର୍ଘ 10 ଦିନ ହେଲା। ପ୍ରତିଶ୍ରୁତି ଦେଇଗଲେ? ହଁ ପ୍ରତିଶ୍ରୁତି ଦିଆଯାଇଛି। ଏ ଯେଉଁ ଖାତା ଦିଆଯାଇଛି, ଆଙ୍କର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ବି ଷ୍ଟାମ୍ପ ନାହିଁ, ଏଠି ପିଓ ଖାଲି ସାଇନ୍ ମାରିଛନ୍ତି। ଦେଖନ୍ତୁ, ତାଙ୍କର ଦୀର୍ଘ 3 ବର୍ଷ ତଳେ ଭତ୍ତା ହେଇଛି, ଦେଖନ୍ତୁ 6 ମାସରେ ତାଙ୍କୁ ଭତ୍ତା ଦିଆହେଇଛି, ସେ ପଇସା ଖାଉଛି କିଏ? ଏନେଇ ଆମେ ସିଧାସଳଖ ଥିଲୁ, ତାଙ୍କର ସଭାପତି ଅଛନ୍ତି ଭିନ୍ନକ୍ଷମର, ତାଙ୍କ ସହିତ
ଆଜ୍ଞା ନମସ୍କାର, ମୁଁ ଓଡ଼ିଶା ବିକଳା ମଞ୍ଚର ଭଣ୍ଡାରପୋଖରୀ ବ୍ଲକ ସଭାପତି ଭାବେ 2006 ମସିହାରୁ କାମ କରିଆସୁଛି। ଖାଲି ଏ ଆମର ଏ ସାହୁ ଆମର ତାଙ୍କର ଯେଉଁ ଦେବାଶିଷ ସାହୁ ତାଙ୍କର ଖାଲି ଭତ୍ତା ଯେଉଁ ହଡ଼ପ କରାହେଇଛି ଏ ବାବଦରେ ମୁଁ ଯେତେବେଳେ ଖବର ପାଇଲି ମୁଁ ତୁରନ୍ତ ତାଙ୍କ ଘର ପାଖରେ ଆସି ପହଞ୍ଚିଲି ଏବଂ ମୁଁ ନିଜେ ଇନକ୍ୱାରି କରୁଛି ଯେ ତାଙ୍କର ଯେଉଁ 2018 ମସିହାରୁ ସେଙ୍କ୍ସନ୍ ହେଲାଣି କିନ୍ତୁ ଏବେ 2022 ମସିହାରେ 6 ମାସରେ ଭତ୍ତା ଦିଆହେଇଛି। ଦେଖନ୍ତୁ, ଯଦି ଆମେ କହିବା ତାଙ୍କର ଭତ୍ତା ହେଲା, ଭତ୍ତା ପଞ୍ଚାୟତରେ ତାଙ୍କର ଏପର୍ଯ୍ୟନ୍ତ ଲିଷ୍ଟ ମରା ହେଲାନି କ'ଣ ପାଇଁ? କିନ୍ତୁ ଯେତେବେଳେ ଭତ୍ତା ଯେତେବେଳେ ସେଙ୍କ୍ସନ୍ ହୁଏ ସେତେବେଳେ ବ୍ଲକରେ ଗୋଟେ ଲିଷ୍ଟ ମରାଯାଏ ଏବଂ ପଞ୍ଚାୟତରେ ଗୋଟେ ଲିଷ୍ଟ ମରାଯାଏ ଆଉ ଏବଂ ପଞ୍ଚାୟତର ବି ଖବର ଆସେ ଯେ ଭାଇ ତୁମର ଭତ୍ତା ଆସି ଆସିକି ନେଇଯାଆନ୍ତୁ, କିନ୍ତୁ ସେସବୁ କିଛି କରାଯାଇ ନାହିଁ। ଏହା ସତ୍ୟାସତ ଯାହା ଜଣାପଡ଼ୁଛି ଏହା ଭିତରେ କିଛି ଗୁଡ଼ ରହସ୍ୟ ରହିଛି। ସେ ଗୁଡ଼ ରହସ୍ୟକୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏହାର ସତ୍ୟାସତ ସମସ୍ତ କଥାକୁ ବାହାର କରି ତାର ପୂର୍ବ ଯେଉଁ ପଇସା ରହୁଛି ତାକୁ ଦେବା ସଙ୍ଗେ ସଙ୍ଗେ ଏବଂ ଯେଉଁମାନେ ହଡ଼ପ କରିଛନ୍ତି ଯେଉଁ ବ୍ଲକରେ ଯେଉଁ ଆମର ଅଫିସରମାନେ କରିଛନ୍ତି BSSO ହଉ ବା ତାଙ୍କର BDO ହଉ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।